ଆମ ସମସ୍ତଙ୍କ ଭିତରେ ଗୋଟିଏ ଲଢ଼େଇ ସବୁବେଳେ ଚାଲିଥାଏ। ଲଢ଼େଇ ନିଜ ମନ ସହିତ। କେତେବେଳେ ଏହି ମନ ଆମର ସବୁଠୁ ଭଲ ସାଙ୍ଗ ତ, ଆଉ କେତେବେଳେ ସବୁଠୁ ବଡ଼ ଶତ୍ରୁ। ତେବେ ଏହି ଦ୍ୱନ୍ଦ୍ୱରୁ ବାହାରିବାର ରାସ୍ତା କ'ଣ? ଶ୍ରୀ ହିତ ପ୍ରେମାନନ୍ଦ ଗୋବିନ୍ଦ ଶରଣ ଜୀ ମହାରାଜ ଏହାର ଏକ ବହୁତ ସ୍ପଷ୍ଟ ମାର୍ଗ ଦେଖାଇଛନ୍ତି। ଆସନ୍ତୁ ଆଜି ସେହି ରହସ୍ୟକୁ ବୁଝିବା, ମନ ଉପରେ ବିଜୟ ହାସଲ କରିବାର କଳାକୁ ଶିଖିବା। ତେବେ ସବୁଠୁ ବଡ଼ ଆଉ ମୂଳ ପ୍ରଶ୍ନ ହେଉଛି, ଏହି ଯେଉଁ ଚଞ୍ଚଳ ଅସ୍ଥିର ମନଟା ଅଛି ତାକୁ ନିୟନ୍ତ୍ରଣରେ ରଖାଯିବ କେମିତି? ଏମିତି ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ କେବେ ନା କେବେ ନିଶ୍ଚୟ ହଇରାଣ କରିଛି। ଚାଲନ୍ତୁ ଆଜି ଏହାରି ଉତ୍ତର ଖୋଜିବା। ଆମର ଆଜିର ଏହି ଯାତ୍ରା 5ଟି ସୋପାନ ଦେଇ ଆଗକୁ ବଢ଼ିବ। ଆମେ ପ୍ରଥମେ ଆମର ଶତ୍ରୁକୁ ଠିକ୍ ଭାବରେ ଚିହ୍ନିବା। ତାପରେ ଅନୁଶାସନର ଅସଲ ଶକ୍ତିକୁ ବୁଝିବା। ଏକ ଅତୁଟ ଦିନଚର୍ଯ୍ୟା କେମିତି ଗଢ଼ିବା ଜାଣିବା। ମନ ସହିତ ଲଢ଼ିବାର ରଣକୌଶଳ ଶିଖିବା, ଆଉ ଶେଷରେ ଏହି ସଂଘର୍ଷର ମଧୁର ଫଳ କ'ଣ ତାହା ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପଦକ୍ଷେପରୁ। ଆଉ ଏହା ହେଉଛି ଏକ ମୌଳିକ ସତ୍ୟକୁ ସ୍ୱୀକାର କରିବା ଯେ ଆମର ସବୁଠାରୁ ବଡ଼ ଶତ୍ରୁ ବାହାରେ କେଉଁଠି ନୁହେଁ, ବରଂ ଠିକ୍ ଆମ ଭିତରେ ହିଁ ଅଛି। ମହାରାଜଜୀଙ୍କ କହିବା ଅନୁସାରେ ଆମ ମନ ଗୋଟେ ଲୋଭୀ, ଚତୁର ଚୋର ଭଳି। ତାର କାମ ହେଉଛି ଆମର ଶାନ୍ତି, ଆମର ଏକାଗ୍ରତାକୁ ଚୋରି କରିବା। ସେଥିପାଇଁ ପ୍ରଥମ କାମ ହେଲା ଏହାକୁ ବନ୍ଧୁ ବୋଲି ଭୁଲ ନ କରି ଏହାକୁ ଏକ ଶକ୍ତିଶାଳୀ ଶତ୍ରୁ ଭାବେ ଚିହ୍ନିବା। ଆଉ ଯେତେବେଳେ ଶତ୍ରୁ ଚିହ୍ନା ପଡ଼ିଯାଏ, ତାପରେ ଦରକାର ପଡ଼େ ସଠିକ୍ ଅସ୍ତ୍ର। ଆଚ୍ଛା, ଶତ୍ରୁକୁ ତ ଚିହ୍ନିଗଲେ, କିନ୍ତୁ ଏହି ଭିତିରିଆ ଯୁଦ୍ଧ ପାଇଁ ଆମର ବ୍ରହ୍ମାସ୍ତ୍ର କ'ଣ ହେବ? ଉତ୍ତର ହେଉଛି ଗୋଟିଏ ଶବ୍ଦ, ନିୟମ, ଅର୍ଥାତ୍ ଅଟଳ ଅବିଚଳିତ ଅନୁଶାସନ। ମହାରାଜଜୀଙ୍କର ଏହି ଗୋଟିଏ ବାକ୍ୟ ଭିତରେ ପୂରା ରହସ୍ୟ ଲୁଚି ରହିଛି। ମନ ନିୟମରେ ହିଁ ମରେ। ଏହାର ଅର୍ଥ ବହୁତ ଗଭୀର। ମନର ଯେଉଁ ବିଶୃଙ୍ଖଳିତ ଡିଆଁକୁଦା ସ୍ୱଭାବ, ତାକୁ କେବଳ ଗୋଟିଏ ସୁସଂଗଠିତ ନିୟମର ଶିକୁଳିରେ ହିଁ ବାନ୍ଧି ହେବ। କିନ୍ତୁ ଏହି ନିୟମ ମାନେ ପ୍ରକୃତରେ କ'ଣ? ଏଟା କ'ଣ ଖାଲି କିଛି ସାଧାରଣ ନିୟମ? ନା, ବିଲକୁଲ ନୁହେଁ। ଏହା ହେଉଛି ଏକ ଅଟୁଟ, ନିଜ ଉପରେ ଲଗାଯାଇଥିବା ଏକ ଶୃଙ୍ଖଳା, ଯାହା ସକାଳୁ ଆଖି ଖୋଲିବାଠୁ ନେଇ ରାତିରେ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ଜୀବନର ପ୍ରତିଟି ମୁହୂର୍ତ୍ତକୁ ନିୟନ୍ତ୍ରଣ କରେ। ଆଉ ଏହା ହିଁ ହେଉଛି ଆଧ୍ୟାତ୍ମିକ ଉନ୍ନତିର ମୂଳଦ୍ୱାର। ଠିକ୍ ଅଛି, ସିଦ୍ଧାନ୍ତ ତ ବୁଝିଗଲେ, କିନ୍ତୁ ଏହାକୁ ନିଜ ଜୀବନରେ ଲାଗୁ କରିବା କେମିତି? ଗୋଟେ ଅନୁଶାସିତ ଜୀବନ ବାସ୍ତବରେ ଦେଖାଯାଏ କିପରି? ଆସନ୍ତୁ ଦେଖିବା। ଏହାର ଚାବିକାଠି ହେଉଛି ଗୋଟେ କଠୋର, ଫାଙ୍କ ନଥିବା ଦିନଚର୍ଯ୍ୟା। କଳ୍ପନା କରନ୍ତୁ ଟିକେ, ରାତିର ଅନ୍ଧାର ଭେଦ କରି ଠିକ୍ ଭୋର 2ଟାରେ ଉଠିବା। ନିଦ ଆସୁ କି ନା ଆସୁ, ମନ ମାନୁ କି ନ ମାନୁ, ବିଛଣା ଛାଡ଼ିବାକୁ ପଡ଼ିବ। ସକାଳର ସମୟ କେବଳ ପ୍ରାର୍ଥନା ଆଉ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ। ଦିନରେ ଖାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ, ଆଉ ରାତି ଠିକ୍ 9ଟାରେ ଶୋଇବା। ଏମିତି କଠୋର ନିୟମ କାହିଁକି? କାରଣ ଏହା ମନକୁ ବିଚଳିତ ହେବା ପାଇଁ ମୁହୂର୍ତ୍ତଟିଏ ବି ସୁଯୋଗ ଦିଏ ନାହିଁ। ହେଲେ କେବଳ ଗୋଟେ ରୁଟିନ୍ ବନାଇଦେଲେ କ'ଣ ସବୁ ହେଇଯିବ? ନା, ସବୁଠୁ ଜରୁରୀ ହେଉଛି ସ୍ଥିରତା। ନିଜର ମନ୍ତ୍ର, ନିଜର ଆରାଧ୍ୟ, ନିଜର ପଥକୁ ବାରମ୍ବାର ବଦଳାନ୍ତୁ ନାହିଁ। କାହିଁକି? କାରଣ ଆମେ ଯେତେଥର କିଛି ନୂଆ ଜିନିଷ ଆଡ଼କୁ ଯାଉଁ, ସେତେଥର ମନକୁ ନୂଆ ଖେଳନା ମିଳିଯାଏ, ଆଉ ସେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟିଏ ପଥରେ ସ୍ଥିର ରହିଲେ ହିଁ ତାର ଶକ୍ତି କମିଯାଏ। ଆଉ ପ୍ରଗତିର ଗୋଟେ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ନିୟମ ଅଛି। ସବୁବେଳେ ଆଗକୁ ଯିବା, କେବେ ବି ପଛକୁ ନୁହେଁ। ଯଦି ଆଜି 10 ମିନିଟ୍ ଅଭ୍ୟାସ କରାଯାଇଛି, ତେବେ କାଲି ତାହା 11 ମିନିଟ୍ ହେବା ଦରକାର। କିନ୍ତୁ ଭୁଲରେ ବି 9 ମିନିଟ୍ ନୁହେଁ। ଏହା ହିଁ ଧୀର କିନ୍ତୁ ସ୍ଥିର ଉନ୍ନତିର ପ୍ରକୃତ ରହସ୍ୟ। ଆଉ ଦେଖନ୍ତୁ, ଏହି ଅନୁଶାସନ କେବଳ ଆମ କାମରେ ସୀମିତ ରହେ ନାହିଁ, ଏହା ଆମର ପୂରା ଜୀବନଶୈଳୀକୁ ପ୍ରଭାବିତ କରେ। ସରଳ ପୋଷାକ ପିନ୍ଧିବା, ଶାନ୍ତ ଭାବରେ କଥା କହିବା, ନମ୍ର ଭାବରେ ଚାଲିବା, ଏସବୁ ଛୋଟ ଛୋଟ ଜିନିଷ ମିଶି ଏକ ଏମିତି ପରିବେଶ ତିଆରି କରେ, ଯୋଉଠି ଚଞ୍ଚଳ ମନଟା ବି ଧୀରେ ଧୀରେ ଶାନ୍ତ ହେବାକୁ ବାଧ୍ୟ ହୁଏ। ତେବେ ଅସ୍ତ୍ର ତୟାର। ଏବେ ଚାଲନ୍ତୁ ସିଧା ଯୁଦ୍ଧକ୍ଷେତ୍ରକୁ। ମନ ସହିତ ଏହି ଯୁଦ୍ଧ ଲଢ଼ିବାର ପ୍ରକୃତ ରଣନୀତି କ'ଣ ହେବା ଉଚିତ? ଆସନ୍ତୁ ଜାଣିବା। ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ଗୋଟେ ଦୋଛକି। ଗୋଟେ ପଟେ ମନର ନକାରାତ୍ମକ କଥାକୁ ବିରୋଧ କରି ନିଜକୁ ଶକ୍ତିଶାଳୀ କରିବାର ରାସ୍ତା, ଯାହା ବିଜୟ ଆଡ଼କୁ ନେଇଯିବ। ଆଉ ଅନ୍ୟପଟେ ତାର ସାଂସାରିକ ଇଚ୍ଛା ଆଗରେ ମୁଣ୍ଡ ନୁଆଁଇ ନିଜକୁ ଦୁର୍ବଳ କରିବାର ରାସ୍ତା। କେଉଁ ରାସ୍ତାରେ ଯିବା, ଏହି ନିଷ୍ପତ୍ତି ପ୍ରତି ମୁହୂର୍ତ୍ତରେ ଆମକୁ ନେବାକୁ ପଡ଼ିବ। ଏହି ଯୁଦ୍ଧ ଜିତିବାର ସବୁଠୁ ବଡ଼ ସୂତ୍ର ଗୋଟେ ବହୁତ ସୁନ୍ଦର ଉପମା ଭିତରେ ଲୁଚିଛି। ତାହା ହେଉଛି, ମନ ଏକ ଭୂତ ପରି। ଯଦି ଏହାକୁ କାମ ନ ଦିଆଯାଏ, ତେବେ ଏହା କଷ୍ଟ ଦେବ। ଏହି ଗୋଟିଏ ଲାଇନ୍ ହିଁ ଆମକୁ ପରବର୍ତ୍ତୀ ପଦକ୍ଷେପ ଦେଖାଇବ। କଥାଟାକୁ ଏମିତି ବୁଝନ୍ତୁ, ଆମ ମନ ହେଉଛି ସେହି ଭୂତ,
ଯଦି ତାକୁ ଖାଲି ଛାଡ଼ି ଦିଆଯିବ ସେ ଆମକୁ ହଇରାଣ କରିବ। ତେବେ ଉପାୟ କ'ଣ? ତାକୁ ଏମିତି ଗୋଟେ କାମ ଦେଇଦେବା ଯାହା କେବେ ସରିବନି। ଆଉ ସେହି କାମଟି ହେଉଛି ବାଉଁଶ ଖୁଣ୍ଟ, ଅର୍ଥାତ୍ ଭଗବାନଙ୍କ ନାମର ନିରନ୍ତର ଜପ। ଯେତେବେଳେ ମନ ରାଧେଶ୍ୟାମ ଜପ କରିବାରେ ବ୍ୟସ୍ତ ରହିବ, ତା ପାଖରେ ଏପଟ ସେପଟ ହେବାକୁ କି ଅନିଷ୍ଟ କରିବାକୁ ସମୟ ହିଁ ମିଳିବନି। କିନ୍ତୁ ସାବଧାନ, ଗୋଟେ ବହୁତ ବଡ଼ ଚେତାବନୀ ଅଛି। ମନ ଉପରେ କେବେ ହେଲେ ଭରସା କରନ୍ତୁ ନାହିଁ। ଏହା ବହୁତ ଚାଲାକ। ଯେତେବେଳେ ଏହା ଦୁର୍ବଳ ହେବାରେ ଲାଗିବ, ସେତେବେଳେ ନିଜର ନିୟନ୍ତ୍ରଣ ଫେରି ପାଇବା ପାଇଁ ଏହା ଖୋସାମତ କରିବ, ଭୟ ଦେଖାଇବ ଆଉ ନୂଆ ନୂଆ ଲୋଭ ଦେଖାଇବ। ଏହି ଚତୁର ଠକ୍କର କୌଣସି କଥାରେ ପଢ଼ିଲେ ଚଳିବନି। ଏତେ ପରିଶ୍ରମ, ଏତେ ସଂଘର୍ଷ, ତେବେ ଶେଷରେ ମିଳେ କ'ଣ? ଆସନ୍ତୁ ଦେଖିବା ଏହି ଯାତ୍ରାର ସବୁଠୁ ସୁନ୍ଦର, ସବୁଠୁ ପ୍ରେରଣାଦାୟକ ଭାଗ, ବିଜୟର ସ୍ୱାଦ କେମିତି। ଏଠି ଦେଖନ୍ତୁ, ଶକ୍ତିର ଏକ ବହୁତ ସୁନ୍ଦର ପରିବର୍ତ୍ତନ ହୁଏ। ଯେମିତି ଯେମିତି ଆମର ସଂକଳ୍ପ ଆଉ ଅନୁଶାସନର ସ୍ତମ୍ଭ ଉପରକୁ ଉଠି ଚାଲିଛି, ଠିକ୍ ସେମିତି ମନର ପ୍ରଭାବ ତଳକୁ ଖସି ଖସି ଆସେ। ଗୋଟେ ବଢ଼ିଲେ ଅନ୍ୟଟି କମିବାକୁ ବାଧ୍ୟ। ଆଉ ଫଳାଫଳ ଅବିଶ୍ୱସନୀୟ। ଯେଉଁ ମନ ଦିନେ ଆମର ସବୁଠୁ ବଡ଼ ଶତ୍ରୁ ଥିଲା, ଯିଏ ଆମକୁ ନଚାଉଥିଲା, ସେ ଏବେ ଆମର ସବୁଠୁ ବିଶ୍ୱସ୍ତ ଆଜ୍ଞାକାରୀ ସେବକ ପାଲଟିଯାଏ। ଏହା କେବଳ ନିୟନ୍ତ୍ରଣ ନୁହେଁ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ରୂପାନ୍ତରଣ। ଆଉ ଏହି ଯାତ୍ରାର ଚରମ ଲକ୍ଷ୍ୟ କ'ଣ? ମହାରାଜଜୀଙ୍କ ଏହି ଗଭୀର ପ୍ରତିଶ୍ରୁତିକୁ ଶୁଣନ୍ତୁ। ଯେଉଁଦିନ ଏହା ଉପରେ ବିଜୟ ହାସିଲ ହୋଇଯିବ, ସେହିଦିନ ଏହି ମନ ଆଉ ମନ ହୋଇ ରହିବ ନାହିଁ, ବରଂ ସ୍ୱୟଂ ଶ୍ରୀକୃଷ୍ଣ ହୋଇଯିବ। ଏହା ଏକ ଏପରି ଅବସ୍ଥା ଯେଉଁଠି ନିଜ ମନ ହିଁ ଦିବ୍ୟତାର ଦର୍ପଣ ପାଲଟିଯାଏ। ତେବେ ଏତେ ସବୁ ଶୁଣିବା ପରେ ପ୍ରଶ୍ନ ଉଠୁଛି, ଏହି ମହାନ ଯାତ୍ରା ପାଇଁ ଆଜିଠାରୁ, ଏହି ମୁହୂର୍ତ୍ତରୁ କେଉଁ ଗୋଟିଏ ଅତୁଟ ନିୟମ ଆରମ୍ଭ କରାଯାଇପାରେ? ଏହି ପ୍ରଶ୍ନର ଉତ୍ତର ହିଁ ହୁଏ ଆତ୍ମନିୟନ୍ତ୍ରଣ ପଥରେ ପ୍ରଥମ ପାଦ।